ତାଙ୍କର ପେଣ୍ଟିଂ ମେଡ଼ିସିନ ଲେଖିଲେ, ସ୍ୱାମୀ ଯଦି ଦେବତା ହେଲା ବି ସ୍ତ୍ରୀର ଯଦି ମଦ ପିଇଛି ତାହେଲେ ତାକୁ ଝାଡ଼ୁରେ ଶୁଖିଲେ କିଛି ଦୋଷ ନା। ଏ ସରକାରକୁ ଆମେ ପଇସା ଦେଲେ, ମାଷ୍ଟର ରଖିଲେ, ସରକାରୀ ପଇସାରେ ଆମେ ବହି କିଣିଲେ ଏବଂ ତାକୁ ଘୋଷିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କଲେ, ସେ ସରକାରୀ ବହି ସରକାର ମାଷ୍ଟର। ଆମେ ଯାହା ପଢ଼ିଲେ ଏବଂ ଯାହା କଲେ ସେଇ ସରକାରୀ ମଦ ଲାଇସେନ୍ସ ଦେଇକି ତା ସ୍ୱାମୀ ହାତରେ ବୋତଲ ଧରାଇଲା, ଗୋଟେ ଲାଇସେନ୍ସ କରା ମଦର ବୋତଲ, ଆଉ ଗୋଟେ ଲାଇସେନ୍ସ କରା ବହି। ଇଏ ମଦ ଏବଂ ଝାଡ଼ୁର ଯେ ସଂଘର୍ଷ ହେଲା, ସେ ସଂଘର୍ଷରେ ସରକାରର କିଛି ପୁଲିସ, ଆପଣ ଯଦି ସେ ପୁଲିସ ପାଖକୁ ଯିବେ, ଏ ଦେଶର ପ୍ରଥମ ସନ୍ତ୍ରାସବାଦ ହେଉଛନ୍ତି ସେଇ ପୁଲିସ ମାନେ, ସେଇ କୋର୍ଟ କଚେରୀର ବାବୁ ମାନେ ଏବଂ ଲୋକମାନେ ସାଧାରଣ ଲୋକଙ୍କ ସେମାନେ ଶୋଷଣ କରୁଛନ୍ତି। ଦ୍ୱିତୀୟ କଥାକୁ ଆସିବା,